ଅନ୍ତର୍ଜାତୀୟ ସ୍ତରରେ ଭାରତକୁ ମିଳିଲା ବଡ଼ ନେତୃତ୍ୱ। ବିଶ୍ୱ ସୁରକ୍ଷା ଓ ଶାନ୍ତି ପ୍ରତିଷ୍ଠା ଦିଗରେ ଭାରତ ନେବ ଅଗ୍ରଣୀ ଭୂମିକା। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ଭାବେ ନିର୍ବାଚିତ ହୋଇଛି ଭାରତ। ଗତକାଲି ହୋଇଥିବା ଭୋଟିଂ ପ୍ରକ୍ରିୟାରେ ଜାତିସଂଘର 193 ଜଣ ସଦସ୍ୟଙ୍କ ମଧ୍ୟରୁ ଭାରତକୁ ଜୋରଦାର ସମର୍ଥନ ମିଳିଥିଲା। ଜାତିସଂଘର ପ୍ରାୟ 184 ଜଣଙ୍କ ସମର୍ଥନ ଭାରତ ସପକ୍ଷରେ ରହିଥିଲା। ଭାରତ ଏସିଆ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରୁ ଗୋଟିଏ ସିଟ୍ ପାଇଁ ଏକମାତ୍ର ଦେଶ ଭାବେ ନିର୍ବାଚନରେ ସାମିଲ ହୋଇଥିଲା। ଗତ ଜୁନ୍ ମାସରେ 55 ଜଣିଆ ଏସିଆ ପ୍ରଶାନ୍ତ ମହାସାଗରୀୟ ରାଷ୍ଟ୍ରମାନଙ୍କ ସର୍ବସମ୍ମତିକ୍ରମେ ଭାରତର ନାଁକୁ ଜାତିସଂଘକୁ ସୁରକ୍ଷା ପରିଷଦର ସଦସ୍ୟତା ପାଇଁ ପଠାଯାଇଥିଲା। I am truly delighted that India has been elected as a non-permanent member of the United Nations Security Council for 2021-22. We have received overwhelming support, and I am deeply humbled by the tremendous confidence which the member states of the United Nations have reposed in India. Our election to the Security Council is a testament to Prime Minister Modi's vision and is inspiring global leadership, particularly in the time of COVID-19. India will become a member of the Security Council at a critical juncture, and we are confident that in the COVID and the post-COVID world, India will continue to provide leadership and a new orientation for a reformed multilateral system. ପୂର୍ବରୁ ଭାରତ ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ଭାବେ 7 ଥର ନିର୍ବାଚିତ ହୋଇଛି। 1950-51, 1967-68, 1972-73, 1977-78, 1984-85, 1991-92 ଓ ଶେଷ ଥର ପାଇଁ 2011-12 ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ଭାବେ ମନୋନୀତ ହୋଇଥିଲା ଭାରତ। ଅନ୍ୟପଟେ ଚଳିତ ଥର ଭାରତ ସହ ମେକ୍ସିକୋ, ଆୟର୍ଲାଣ୍ଡ ଓ ନରୱେ ମଧ୍ୟ ଜାତିସଂଘର ଅସ୍ଥାୟୀ ସଦସ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ଭାରତ ଜାତିସଂଘର ସୁରକ୍ଷା ପରିଷଦରେ ସାମିଲ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ସମୁଦାୟ ଦ୍ୱାରା ଦିଆଯାଇଥିବା ସମର୍ଥନ ପାଇଁ ଗଭୀର କୃତଜ୍ଞତା ଜଣାଇଛନ୍ତି। ଏଥିସହ ଭାରତ ଆଗକୁ ଶାନ୍ତି, ନିରାପତ୍ତା, ସ୍ଥିରତା ଏବଂ ସମାନତାକୁ ପ୍ରୋତ୍ସାହିତ କରିବା ପାଇଁ ସମସ୍ତ ସଦସ୍ୟ ଦେଶ ସହ ମିଳିମିଶି କାର୍ଯ୍ୟ କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଆସନ୍ତା 2021 January 1st ଭାରତ 2 ବର୍ଷ ପାଇଁ ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ରହିବ। ବ୍ୟୁରୋ ରିପୋର୍ଟ, ଦି ଅର୍ଗସ୍ .ଇନ୍।